ଆଜ୍ଞା ଲମ୍ବୁ ମୁଣ୍ଡା କ'ଣ କରନ୍ତି ଆପଣ? ଏଇ ମିସ୍ତ୍ରୀ ମିସ୍ତ୍ରୀ କାମ କେଉଁଠି ମିଳିବ ଯଦି ସେଠି କାମ ଆମେ କରୁ। ଆପଣଙ୍କର ବର୍ତ୍ତମାନ ଯେଉଁ ମହାମାରୀ କରୋନା ଚାଲିଛି, ଆଜି ଶ୍ରମିକ ଦିବସ, କେମିତି କ'ଣ ଆପଣମାନେ ଚଳୁଛନ୍ତି, କେମିତି କ'ଣ କାମ କରୁଛନ୍ତି, କେମିତି କ'ଣ ଚଳୁଛନ୍ତି? ସିଏ ଏଇ ଗୋଟେ ଦିନ କାମ ହେଲା ପରେ ଗୋଟେ ଦିନ ବନ୍ଦ ହେଇଯାଉଛି କରୋନା ପାଇଁ, କେଉଁଠିକି ବି କାମ ଯାଇପାରୁନୁ। ଆଉ ଏଇ ଗୋଟେ ଦିନ କାମ କଲା ବେଳକୁ ପାଞ୍ଚ ଦିନ ବସୁଛୁ, ଆଉ ଏଇଭଳିଆ କାମ ଗୋଟେ ଦିନ କାମ କରୁଛୁ, ଦୁଇ ଦିନ ତିନି ଦିନ ପରେ କେଉଁଠି ମାଟି କାମ, କେଉଁଠି ଢଳେଇ କାମ, କେଉଁଠି ରାଜମିସ୍ତ୍ରୀ କାମ ମିଳୁଛି ଯଦି ଗୋଟେ ଦିନ କାମ କରୁଛୁ, ପାଞ୍ଚ ଛଅ ଦିନ ଆମେ ବସୁଛୁ, ଆଉ ସେଇଭଳିଆ ଦୁଃଖ ସୁଖରେ ଚଳୁଛୁ। ଆଉ ଆଉ କ'ଣ କରିବୁ? ଆଉ ଶ୍ରମିକ ଦିବସରେ କ'ଣ କହିବା ପ୍ରଶାସନକୁ, କ'ଣ କହିବା, କ'ଣ ସାହାଯ୍ୟ ମିଳିବା ଦରକାର ଆପଣଙ୍କୁ? ଆଉ ସେଇ ଆମେ ଆଉ କ'ଣ କହିବୁ? ଆଉ ସେଇ ତ ସରକାରୀ ଆମର ଯାହା ତ ଚାଳ ଫଳ କି କ'ଣ ସିଏ ବି ଆମକୁ ତ ମିଳୁନି, ଆମକୁ ମିଳୁନି, ଆମର ବି କିଛି ଆଉ ଖାଇତେ ବି ଟିକେ ଅସୁବିଧା ହେଉଛି। ଆଉ ଏଇ ଗୋଟେ ଆମେ ଚଳୁଛୁ ସେଇଭଳିଆ, ଗୋଟେ ଦିନ କାମ କରୁନି, ଚାରି ପାଞ୍ଚ ଦିନ ଆମେ ରହୁଛୁ ଆଉ ଘରେ, ଆଉ କ'ଣ କରିବୁ? ସେଇ ଯାହା ଆମେ ଆଣୁଛୁ ଦୁଇଶହ ତିନିଶହ ଟଙ୍କା କି ଚାରିଶହ ଟଙ୍କା ଆମକୁ ଦେଉଛନ୍ତି ମଜୁରୀ, ସେଇଟାର ଚାଉଳ ଆଣି ରଖିକି ଆମେ ତାର ସେଇ ଚଳୁଛୁ ଦୁଃଖ ସୁଖ ହେଇକି। ଆଉ କାମ ମିଳିଲାବେଳେ ଦିନେ କାମ ମିଳୁନି, ହଇରାଣରେ ପଡ଼ୁଛୁ, ଖାଇବା ପିଇବାରେ ହଇରାଣରେ ପଡ଼ୁଛୁ, କ'ଣ କରିମି? ଏଣେ ମଜୁରୀ ବି ବଢ଼ୁନି, କିଛି କାମଧନ୍ଦା ବି ମିଳୁନି, ଘର ଭଡ଼ା ଲାଇନ୍ ଭଡ଼ା ବି ବଢ଼େଇ ଦେଉଛନ୍ତି, ଖାଇବା ପାଇଁ ଭାରି ହଇରାଣ ହେଉଛୁ। ଆଉ ଭଗବାନ ଦୟାରେ ଯଦି ସେ କରୋନା ପଳେଇ ଯାଆନ୍ତା କି ଆମେ ଟିକେ ଶାନ୍ତିରେ ରୁହନ୍ତୁ, ତାପରେ କାମଧନ୍ଦା ମିଳନ୍ତା, ଟିକେ ଶାନ୍ତିରେ ଖାଆନ୍ତୁ, କାମଧନ୍ଦା ବି ମିଳୁନି। ଗୋଟେ ସପ୍ତାହ ମଧ୍ୟରେ ଦୁଇ ଦିନ ଲକଡାଉନ ଚାଲିଛି, ଆଉ ମୋର ହେଲା ପାଞ୍ଚ ଦିନ, ପାଞ୍ଚ ଦିନ ସେଇଥିରେ ଭିତରେ ଆମେ କ'ଣ କରିବୁ? ସେଇଥିରେ ଦିନେ ଏଥିରେ ମିଳିଲେ ଖାଉଛୁ, ନହେଲେ ନାହିଁ ସେଇ ତୋରାଣି ମୁରାଣି ପିଇକି ରହୁଛୁ, କ'ଣ କରୁଛୁ? କିଛି ତ ମିଳୁନି, କ'ଣ କହିବେ, କ'ଣ କହିବେ ପ୍ରଶାସନ, କ'ଣ କହିବେ ପ୍ରଶାସନ, କ'ଣ ସରକାର ତରଫରୁ ଯଦି କିଛି ସହଯୋଗ ମିଳନ୍ତା, ଟିକେ ଆମ ପାଇଁ ଗରିବ ପାଇଁ ଟିକେ ସାହାଯ୍ୟ ମିଳନ୍ତା, ଆମେ ଟିକେ ଭଲରେ ଟିକେ ରହିପାରନ୍ତୁ।